ବହୁତ ସମୟର ପୁରୁଣା କଥା। ଗୋଟିଏ ଜଙ୍ଗଲରେ 4 ଜଣ ସାଙ୍ଗ ରହୁଥିଲେ। ସେ 4 ଜଣଙ୍କର ସ୍ୱଭାବ ଅଲଗା ଅଲଗା ଥିଲା, କିନ୍ତୁ ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଜଣେ ବିପଦରେ ପଡ଼ିଲେ ଆଉ ସମସ୍ତେ ଆସି ଠିଆ ହେଉଥିଲେ। ସେହି 4 ଜଣ ସାଙ୍ଗ ଥିଲେ ମୂଷା, କାଉ, ହରିଣ ଓ କଇଁଛ। ଗୋଟିଏ ଦିନ ମୂଷା ଓ କାଉ ହରିଣ ଗଛ ମୂଳେ ବସି ଗପୁଥିଲେ। ଅଚାନକ ଚିଲେଇବାର ଶବ୍ଦ ଆସିଲା। ଏ ତ କଇଁଛର ଶବ୍ଦ ଥିଲା। ସେ ଶିକାରୀର ଜାଲରେ ଫସି ଯାଇଛି। ହରିଣ କହିଲା, ଆରେ ଆମେ ଏବେ କ'ଣ କରିବା? ମୂଷା କହିଲା, ଚିନ୍ତା କରନି, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। 3 ଜଣ ସାଙ୍ଗ ମିଶି ସବୁ ଚିନ୍ତା କରିନେଲେ। ହରିଣ ଶିକାରୀର ରାସ୍ତାରେ ଦୌଡ଼ିବାକୁ ଲାଗିଲା। ଶିକାରୀ ହରିଣକୁ ଦେଖୁ ଦେଖୁ ହରିଣ ତଳେ ପଡ଼ିଗଲା, ଯେମିତି ସେ ମରିଯାଇଛି। ଆଉ ସେଠି କାଉ ଯାଇ ପହଞ୍ଚିଲା। ଆଉ ହରିଣର ମାଂସ ତା ନଖରେ ତାଡ଼ିବା ଭଳି ଦେଖାଇଲା। ଶିକାରୀ ଜାଲ ପକାଇ ଘର ଆଡ଼କୁ ଯାଉଥିଲା ବେଳେ ତାର ନଜର ଜମି ଉପରେ ପଡ଼ିଲା। କାଉ ଓ ହରିଣ ଉପରେ ପଡ଼ିଲା। ସେ ମରିଥିବା ହରିଣକୁ ଦେଖି ବହୁତ ଖୁସି ହେଇଗଲା। ୟାର ସ୍ୱାଦିଷ୍ଟ ମାଂସ କେତେ ଦିନ ପର୍ଯ୍ୟନ୍ତ ଚଳିଯିବ। ଶିକାରୀ ଜାଲଟିକୁ ତଳେ ରଖି ହରିଣ ପାଖକୁ ଗଲା। ସେତିକି ବେଳେ ବୁଦାମୂଳେ ଲୁଚିକି ଥିଲା ମୂଷା। ସେ ଜାଲକୁ କାଟି କଇଁଛକୁ ବାହାର କରିଦେଲା। ସେ ଧୀରେ ଧୀରେ ଚାଲି ବୁଦାମୂଳେ ଲୁଚିଗଲା। କାଉ କଇଁଛକୁ ଜାଲରୁ ବାହାରି ଯିବାର ଦେଖି ଜୋରରେ କା କା ହୋଇ ଉଡ଼ିଗଲା। ହରିଣ ବି ଉଠିକି ଜୋରରେ ଦୌଡ଼ି ପଳାଇଲା। ଶିକାରୀ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖି ମନ ଦୁଃଖ କରି ଜାଲ ପାଖକୁ ପଳାଇ ଆସିଲା। ଦେଖିଲା କଇଁଛ ବି ସେଠାରେ ନାହିଁ। ସେ ଭାବିଲା, କାଶ୍ ମୁଁ ଏତେ ଲୋଭ ନ କରିଥାନ୍ତି। 4 ଜଣ ସାଙ୍ଗ ନିଜ ଯୋଜନାର ସଫଳତାରେ ବହୁତ ଖୁସି ଥିଲେ। ତାଙ୍କର ଏହି ଯୋଜନା ପାଇଁ ସମସ୍ତଙ୍କର ଜୀବନ ବଞ୍ଚିଗଲା। ସେମାନେ ଶପଥ ନେଲେ ଭବିଷ୍ୟତରେ ବି ମିଳିମିଶି ରହିବେ। ଏଥିରୁ ଆମେ ଶିଖିଲେ ଏକତା ହିଁ ବଳ।